ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ କୁହନ୍ତି ଜନତାଙ୍କର ସେବା ହେଉଛି ଧର୍ମ, ରାଜନୀତି ତା ପାଇଁ ମାଧ୍ୟମ ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶରେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତା ସବୁବେଳେ କୁହନ୍ତି 365 ଦିନ ଲୋକଙ୍କ ସେବା ପାଇଁକି ନିଜକୁ ନିୟୋଜିତ କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କର ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ହୁଅ, ସେହି ସଂକଳ୍ପକୁ ନେଇ ଆଜି ବିଜୁ ଜନତା ଦଳର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ୱାର୍ଡ ନମ୍ବର 14ରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଗଲା, ପଦଯାତ୍ରା କଲୁ ଏବଂ ଲୋକଙ୍କର ଉତ୍ସାହ ପ୍ରମାଣିତ କରୁଛି। ସେମାନେ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ସମର୍ଥନ। ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆମର କର୍ପୋରେଟ ରୁମ୍ରୁ ନେଇକି ଆମର ମେୟର ଏବଂ ଆମର ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷ ଶ୍ରୀମୟ ମିଶ୍ର ମହୋଦୟ, ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଏବଂ ବାବୁ ନେଇକି ଆମର ସମସ୍ତେ ମେୟର ଏବଂ ଆମର ଡେପୁଟି ମେୟର ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ତା ସହିତ ସମସ୍ତ ଜନସାଧାରଣ ଏଠାରେ ଉପସ୍ଥିତ ରହି ଆଜି ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏକ ମିଟିଂ ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସଂଘ ଭବନରେ ଆମର ଡୋନେସନ କ୍ୟାମ୍ପ, ସାଇକେଲ ଶୋଭାଯାତ୍ରା, ଏମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଥିଲା ଦିନ ଭିତରେ। ତାପରେ ପ୍ରତି କନ୍ଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ପଦଯାତ୍ରା ସହିତ ଘରେ ଘରେ ସଂଘ ସହିତ ମିଟିଂର ଆରେଞ୍ଜମେଣ୍ଟ ସବୁ ପ୍ରକାର କାର୍ଯ୍ୟ। 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଯୋଉ ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା ସେଠି ଆମର ଶ୍ରୀମୟୀ ମ୍ୟାଡମ୍ ଥିଲେ, ଯିଏ ସଂସଦୀୟ ପ୍ରାର୍ଥିନୀ, ଆଉ ଆମର ବିଧାୟକ ମହୋଦୟ ଥିଲେ, ତା ସହିତ ସୁବାସ ଭାଇ ଥିଲେ, ଆଉ ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ସମର୍ଥନରେ ଆଜି ପଦଯାତ୍ରାଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ତାକୁ ସମସ୍ତେ ସଫଳ କରିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଲୋକମାନଙ୍କ ପାଇଁ କଣ କରିଛନ୍ତି, ଆମ ଓଡ଼ିଶାର ବିକାଶ ଧାରାରେ ସେ କେତେ ମାତ୍ରାରେ କାମ କରିଛନ୍ତି। ତେଣୁ ଆଜି ସମସ୍ତେ ଶପଥ ନେଇଛନ୍ତି, ଯେମିତି ଆଗାମୀ ଦିନରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସଶକ୍ତ ଭାବେ ମୁଖ୍ୟମନ୍ତ୍ରୀ ରୂପେ ସେ ନିର୍ବାଚିତ କରିବେ। ତା ସହିତ ଆମର ମାନ୍ୟବର ବିଧାୟକ ମଧ୍ୟ ଆଶୀର୍ବାଦ କରିଛନ୍ତି ଆଉ ଆମର ସଂସଦୀୟ ପ୍ରାର୍ଥିନୀ ଶ୍ରୀମୟୀ ମ୍ୟାଡମ୍ଙ୍କୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିଛନ୍ତି ଆଉ ଆମର ସମସ୍ତେ ଏକଜୁଟ ହୋଇଛନ୍ତି ଆଉ ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସହିତ ତାଙ୍କର ସ୍ନେହ ଆଉ ଏକତା ମଧ୍ୟ ସମସ୍ତେ ଦର୍ଶିଛୁ। କେବଳ ନିର୍ବାଚନ ପାଇଁ ନୁହଁ, ପ୍ରତି ସମୟରେ ବର୍ଷର ପ୍ରତ୍ୟେକ ଦିନ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି। ଲୋକମାନଙ୍କ ପାଇଁ ତାଙ୍କର ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଆଲୋକୀକରଣଠୁ ଆରମ୍ଭ କରି ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ମଧ୍ୟ ପ୍ରତ୍ୟେକ ସମୟରେ ସେମାନଙ୍କର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ନିର୍ବାଚନ ଆସିଲେ ମଧ୍ୟ ଆସୁ କିମ୍ବା ନ ଆସୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହିଛି, କିନ୍ତୁ ଏ ନିର୍ବାଚନ ପାଇ ମଧ୍ୟ ଆଉ ଯାହା ବି ଆଉ ବାକି ରହିଛି ତାହା ମଧ୍ୟ କେମିତି ଭାବରେ କାମ ହେଇପାରିବ, ସେଠି ମଧ୍ୟ କାମ କେମିତି ତ୍ୱରାନ୍ୱିତ ହେଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଆଗ୍ରହ ଅଛନ୍ତି ବର୍ଷାଇ ଅଛନ୍ତି। ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ରୂପରେ ନିର୍ବାଚିତ ହେଇଥିଲେ। ଉତ୍କଳ ହସ୍ପିଟାଲ ଛକଠାରୁ ଆରମ୍ଭ ହେଇଥିଲା ପଦଯାତ୍ରା, ଆମର ଅଛି 10ଟି ସ୍ଲମ୍ ଅଛି, ସେ ସମସ୍ତ ସ୍ଲମ୍କୁ କଭର କରାଯାଇଥିଲା ଆଉ ସୋମନାଥ ବସ୍ତି ପାଖରେ ତାରିଣୀ ମନ୍ଦିର ପାଖରେ ସେ ସମାପ୍ତ ହେଇଥିଲା। ସେଠି ଗୋଟେ ଛୋଟ ବୈଠକ ହେଇକି ପଦଯାତ୍ରାଟି ସମାପ୍ତ ହେଇଥିଲା।